ନମସ୍କାର, ମୁଁ ଜ୍ୟୋତିର୍ମୟୀ ଆପଣ ସମସ୍ତଙ୍କୁ ଜ୍ୟୋତି କ୍ରିଏସନର ଗଳ୍ପଗୁଚ୍ଛ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ପ୍ରଥମ କରି ଭେଟି ଦେଉଛି ସତ୍ୟ ଘଟଣା ଉପରେ ଆଧାରିତ ମିନି ଗଳ୍ପ ଆରାମ ଘର। ତାହେଲେ ଆସନ୍ତୁ, ଗଳ୍ପଟିକୁ ଶୁଣିବା। ଆରାମ ଘର। ଯେଉଁ ଘରେ ପୁଅ, ବୋହୂ, ନାତି ନାତୁଣୀଙ୍କ ଭଳି ରକ୍ତର ସମ୍ପର୍କ ଦେଖିବାକୁ ମିଳେ ନାହିଁ, ସେମାନଙ୍କ ମୁହଁରୁ ଖୁଣ୍ଟଣା କଥାର ଶବ୍ଦ ଶୁଣିବାକୁ ମିଳେ ନାହିଁ, ବଞ୍ଚି ରହିବା ପାଇଁ ଠିକ୍ ସମୟରେ ସାଥୀଙ୍କ ଆହାର ମୁଠିଏ ମିଳିଯାଏ ଆଉ କିଛି ସମଦୁଃଖୀଙ୍କ ସହ ଚିହ୍ନା ଅଚିହ୍ନା ପୁଅ ଝିଅମାନଙ୍କର ଅପରିଚିତ ସ୍ନେହ ମମତାରେ ଦିନ ବିତିଯାଏ, ତାହାକୁ ଆରାମ ଘର କୁହାଯାଏ। ହଁ, ଆଜିର ସମାଜରେ ଅନେକ ପୁଅ ଝିଅ ପିତା ମାତାଙ୍କର ସେବା କରି ନପାରି ସେହି ବୃଦ୍ଧମାନଙ୍କ ପାଇଁ ଖୋଲା ଯାଇଥିବା ଆରାମ ଘରେ ଛାଡ଼ି ଆସୁଛନ୍ତି। ଏହି ଘୃଣ୍ୟ ମାନସିକତାରୁ ନିଜକୁ ଦୂରେଇ ରଖିବା ପାଇଁ ବିମଳ ବାପା ମରିଯିବା ପରେ ତାର ମାଙ୍କର ସେବା ନିଜ ହାତରେ କରି ଆନନ୍ଦ ଅନୁଭବ କରିବାର ସ୍ୱପ୍ନ ଦେଖିଥିଲା। ହେଲେ କ'ଣ କରିବ ସେ? ସେ ତ ଜଣେ ପରାଜିତ ନାୟକ। କର୍ତ୍ତବ୍ୟର ଲମ୍ବା ଡାକରା ଆଉ ଦୁଇଟି ଜୀବନର ଦାୟିତ୍ୱବୋଧକୁ ଆଖି ଆଗରେ ରଖି ସେଦିନ ସେ ଛାତିକୁ ପଥର କରି ନିଷ୍ପତ୍ତି ନେଲା, ସେ ବିଦେଶକୁ କାମ କରିବାକୁ ଯିବ। ବିମଳ 10 ବର୍ଷ ତଳେ ଏକ ମଧ୍ୟବିତ୍ତ ପରିବାରରେ ବିବାହ କରିଥିଲା। ତାର 8 ବର୍ଷ ପୁତ୍ର ସନ୍ତାନଟିଏ ଥିଲା। ସେ ଏକ କମ୍ପାନୀରେ କାମ କରେ। ଯାହା ରୋଜଗାର କରେ, ବାପା, ମା, ସ୍ତ୍ରୀ, ପିଲାଙ୍କୁ ନେଇ ଖୁବ୍ ଖୁସିର ପରିବାର ଚଳେ। ଘରେ କାହାରି ଅଭାବ ବୋଲି କିଛି ରଖିନଥିଲା ସେ। ବର୍ଷରେ ଥରେ କମ୍ପାନୀ କମିଶନ ପଇସାରେ ପରିବାରର ସମସ୍ତଙ୍କୁ ବିଭିନ୍ନ ସ୍ଥାନ ବୁଲାଇବାକୁ ନେଇଥାଏ। ମାତ୍ର ଏହି ଖୁସିର ଜୀବନ ଭିତରେ କଳା ଅନ୍ଧକାର ଘଟିଗଲା। ବିମଳର ମନ ଶୁଖିଲା ଥିଲା, କାରଣ ସେ ତାର ମନ ଲାଖି ସ୍ତ୍ରୀଟିଏ ପାଇପାରିନଥିଲା। ତାର ସ୍ତ୍ରୀ ଆଧୁନିକ ଯୁଗର ଅତ୍ୟାଧୁନିକତା ଶୈଳୀ ପ୍ରତି ଆକୃଷ୍ଟ ଥିଲା, ଯାହା ବିମଳକୁ କେବେ ଭଲ ଲାଗେ ନାହିଁ। ତାର ସ୍ତ୍ରୀ ଘରେ କାହାରି ପ୍ରତି ଯତ୍ନଶୀଳ ନଥିଲା। ଏପରିକି ନିଜ ସ୍ୱାମୀ କିମ୍ବା ପୁଅକୁ ବି ସେ ଆପଣାର ଭାବୁନଥିଲା। ଏପରି କରିବାର କାରଣ ବିମଳ ମନରେ ସନ୍ଦେହ ସୃଷ୍ଟି କରିଥିଲା। ସେ ଧୀରେ ଧୀରେ ଜାଣିବାକୁ ପାଇଲା ଯେ ତାର ସ୍ତ୍ରୀ ପରକୀୟା ପ୍ରୀତିରେ ଲିପ୍ତ ଥିଲା। ବିମଳ ନିଜର ମନର ଦୁଃଖ ହୃଦୟରେ ଚାପି ରଖି ପରିବାର ସହିତ ହସ ଖୁସିରେ ଦିନ ବିତେଇ ନେଇ ଚାଲିଥାଏ। ହଠାତ୍ ଦିନେ ଏକ ଦୁର୍ଘଟଣା ତାକୁ ମର୍ମାହତ କରିଦେଲା। ବାପା ତାର ହୃଦଘାତରେ ମୃତ୍ୟୁବରଣ କଲେ। ଭାଙ୍ଗି ପଡ଼ିଲା ବିମଳ। ତା ସହିତ ସ୍ତ୍ରୀର ଦୁର୍ବ୍ୟବହାର ଦିନକୁ ଦିନ ବଢ଼ି ଚାଲିଥିଲା। ଏହାର କାରଣ ସେଇ ପରକୀୟା ପ୍ରୀତି ତାକୁ ଗ୍ରାସ କରି ସାରିଥିଲା। ବିମଳ ଏହା ଜାଣି ତାକୁ ବୁଝାଇବାକୁ ବହୁ ଚେଷ୍ଟା କରିବା ପାଇଁ ବିଭିନ୍ନ ପଦକ୍ଷେପ ନେଇଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। ତାର ସ୍ତ୍ରୀ ଘରେ 8 ବର୍ଷର ପୁଅ, ସ୍ୱାମୀ ଓ ଶାଶୁକୁ ଛାଡ଼ି ଦିନେ ତାର ପ୍ରେମିକ ସହିତ ଘରୁ ପଳାଇଗଲା। ବିମଳ ଉପରେ ପଡ଼ିଲା ବୁଢ଼ୀ ମା ଆଉ ଏକମାତ୍ର ଶିଶୁପୁତ୍ରର ସମ୍ପୂର୍ଣ୍ଣ ଦାୟିତ୍ୱ। ସକାଳୁ ପୁଅ ଟିଫିନ୍ ନେଇ ସ୍କୁଲ ଯିବାଠାରୁ ଆରମ୍ଭ କରି ରାତ୍ରି ଶୟନ ପର୍ଯ୍ୟନ୍ତ, ଏପଟେ ବୁଢ଼ୀ ମାଆର ଔଷଧ ସେବନ ଆଉ ଲୁଗା ସଫା, ଟାଇମ୍ରେ ଖାଦ୍ୟ ଖାଇବାର ଦାୟିତ୍ୱ ଥିଲା। କ'ଣ କରିବ ସେ? କେମିତି ସମ୍ଭାଳିବ ସେମାନଙ୍କୁ? ସେପଟେ ରୋଜଗାର ନ କଲେ ଘର ଚଳିବ କେମିତି? ଏହା ଭାବି ସେ ଗୋଟିଏ ପ୍ରାଇଭେଟ୍ କାମ ଠିକ୍ କରିଲା। ପଇସା ଅଳ୍ପ ଥିଲା। ବହୁତ କଷ୍ଟରେ ଘର ଖର୍ଚ୍ଚ କରୁଥାଏ। ଧୀରେ ଧୀରେ କାମ ଦେଇଥିବା ମାଲିକ ଅସନ୍ତୋଷ ପ୍ରକାଶ କରିଲା, କାରଣ ମା ଆଉ ତା ପିଲାର ଦାୟିତ୍ୱ ତୁଲାଇ ସାରି କାମକୁ ଯିବା ଭିତରେ କାମରେ ଯୋଗ ଦେବା ବେଳେବେଳେ ଡେରି ହୋଇଯାଉଥିଲା। ମାଲିକ କାମକୁ ଛଡ଼ାଇ ଦେବାର ଧମକ ଦେଲା। ବିମଳ ହତାଶ ହୋଇପଡ଼ୁଥିଲା। ଉଦୁଉଦିଆ ଖରାବେଳ ଗଛ ମୂଳେ ବସି ପଡ଼ି କେମିତି ପରିସ୍ଥିତିର ସାମ୍ନା କରିବ ଭାବୁଥିଲା। ଏତିକି ବେଳେ ତାର ଜଣେ ବନ୍ଧୁ ସହିତ ଭେଟ ହୋଇଥିଲା। ସେ ବିମଳକୁ ଦେଖି ତାର ମନର ଦୁଃଖର କାରଣ ପଚାରିଥିଲେ। ବିମଳ ସବୁ କଥା ଖୋଲି ତାଙ୍କ ଆଗରେ କହିଥିଲା। ତାପରେ ବନ୍ଧୁ ତାଙ୍କୁ ସାନ୍ତ୍ୱନା ଦେଇ କହିଲେ, ତୁ ମୋ ସହିତ ଚାଲ କଲିକତାର, ମୁଁ ଯେଉଁଠି କାମ କରୁଛି ସେଠାରେ କାମ କରିବୁ। ଭଲ ଦରମା ଦେବ, ଛୁଟି ମିଳିବ, ତୁ ଆସି ତୋ ମା ଆଉ ପିଲାର କଥା ବୁଝିପାରିବୁ। ବିମଳର ମୁଣ୍ଡ କିଛି କାମ କରିଲାନି। କ'ଣ କରିବ ସେ? ଏପଟେ ମା ଆଉ ପୁଅ, ସେପଟେ ରୋଜଗାର ନ କଲେ ପୁରା ପରିବାରର ଭବିଷ୍ୟତ ଅନ୍ଧକାର। ଆଉ ଅଧିକ ଚିନ୍ତା ନ କରି ବନ୍ଧୁଙ୍କୁ ଜବାବ ଦେଇଦେଲା, ସେ ତାଙ୍କ ସହିତ କଲିକତା କାମ ପାଇଁ ଯିବ। ଶେଷରେ ସେ ଆଉ କୌଣସି ରାସ୍ତା ନ ପାଇ ତାର ପୁଅକୁ ପାଠ ପଢ଼ିବା ପାଇଁ ଗୋଟେ ହଷ୍ଟେଲରେ ରଖିଦେଇ ବୁଢ଼ୀ ମାଆକୁ ବୃଦ୍ଧାଶ୍ରମରେ ରଖିଲା। ମାଆକୁ ବୁଝାଇଦେଲା, ମା ଲୋ, ମୋ ଉପରେ ଅଭିମାନ କରିବୁନି। ଏହା ଛଡ଼ା ମୋ ପାଖରେ ଆଉ କିଛି ଉପାୟ ନାହିଁ। ଏଠାରେ ତୁ ଆରାମରେ ରହିବୁ। ମୁଁ କିଛି ଦିନ ରୋଜଗାର କରି ଫେରିଲେ ତୋତେ ଘରକୁ ନେଇଯିବି। ଶେଷରେ ବିମଳ ଚାଲିଗଲା କଲିକତା। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ମା କେମିତି ଅଛି ଆଶ୍ରମ ମାଲିକଙ୍କୁ ପଚାରି ବୁଝୁଥାଏ, ଆଉ ପ୍ରତି ମାସରେ ମାର ଭଲମନ୍ଦ ଖର୍ଚ୍ଚ ପାଇଁ ପଇସା ମଧ୍ୟ ପଠାଉଥାଏ। ହେଲେ ମା କନକ କିନ୍ତୁ ଏ କଥା କିଛି ଜାଣିନଥିଲେ। ସେ କେବଳ ଅନାଇ ରହିଥାନ୍ତି ପୁଅର ଫେରିବା ବାଟକୁ। ଏଇ ଅନାଇ ରହିଥିବା ଭିତରେ ବିତି ଯାଇଥିଲା ଦୀର୍ଘ ବର୍ଷ। ପୁଅ ଫେରି ନଥିଲା। ପୁଅକୁ ଝୁରି ଝୁରି ମା ଶେଷ ନିଶ୍ୱାସ ତ୍ୟାଗ କଲେ। ଏଇଠି ସରିଛି ମିନି ଗଳ୍ପ ଆରାମ ଘର। ଯଦି ଆପଣମାନଙ୍କୁ ଗଳ୍ପଟି ଭଲ ଲାଗିଥିବ, ତାହେଲେ ଏହାକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବେ। ହଁ, ମତାମତ ଦେବାକୁ ଭୁଲିବେ ନାହିଁ। ଧନ୍ୟବାଦ।